ଦେଖନ୍ତୁ ସାଙ୍ଗମାନେ ରାତି ଆସିକି 12ଟା ହେଲାଣି। କାଲି ରଜ ପାଇଁ ବର୍ତ୍ତମାନ ରାତିରେ ହେଉଛି କ'ଣ କର ଗ୍ରାଇଣ୍ଡିଙ୍ଗ କରାହେଉଛି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରାହେଉଛି। ତ ଆଜି ଗ୍ରାଇଣ୍ଡିଙ୍ଗ ରାତି ସୁଦ୍ଧା ହେଇଗଲେ କାଲି ପିଠା ହେବ। ତ ରାତି ଅନେଇଲ ଦେଖି ରାତି ଅନାଅ ନିଦ ଲାଗିଲାଣି ହେଲେ ବି କରିବାକୁ ପଡ଼ୁଛି କ'ଣ କରିବେ ନକଲେ ହେବନି। କାଲି ସକାଳୁ ବହୁତ ବି କାମ ଅଛି। କାଲି ପହିଲି ରଜ ତ ସ୍ପେଶାଲ କାଲି ରଜ ପାଇଁ ଦେଖନ୍ତୁ ଏଠି ଅଛି କ'ଣ ଗୋଟେ ବିରି ଅଲରେଡ଼ି କରିସାରିଲେଣି। ଏଠି ଚୁନା ଅଲରେଡ଼ି ହେଇସାରିଲାଣି ଅଧା ଅଧି ଆଉ କିଛି ବାକି ଅଛି ତ ଏବେ ଗ୍ରାଇଣ୍ଡରରେ କରାହେଉଛି। ଏବେ ସରିଯିବ ତାପରେ ଯାଇକିନା ଏଇଟା କାମ ସରିଲେ ଯାଇକିନା ଶୁଆ ହେବ। ତ ସାଙ୍ଗମାନେ ଆପଣମାନେ ବି ଘରେ ଏମିତି କରୁଛନ୍ତି ତ ସ୍ତ୍ରୀକୁ ଜଗିକି ବସିଛି କାହିଁକିନା ରାତି ହେଇଗଲାଣି ବେଶୀ। ତ ଏଠି ରୋଷେଇ ଘରେ ଏକା ବସିଲେ ତାକୁ ଡର ଲାଗିବ ବୋଲି ଏଠି ମୁଁ ତାକୁ ଟିକେ ସାଥ ଦେଇଛି ଆଉ। ଠିକ୍ ଅଛି ମୋତେ ବି ବହୁତ ଜୋରେ ନିଦ ଲାଗିଲାଣି ଆଉ ଟିକେ ପରେ ସରିଯିବ କାମ ତାପରେ ଯାଇକିନା ଆମେ ଶୋଇପଡ଼ିବୁ। ତ ରହୁଛି ସାଙ୍ଗମାନେ ଗୁଡ୍ ନାଇଟ୍ ଜୟ ଜଗନ୍ନାଥ।